ତାପରେ ଆଉ ଯେଉଁ ପିଲେ କୋଶ୍ଚିନ୍ ଦେଇଛି ଦେଖ ପିଲେ, ତାପରେ 22 ନମ୍ବର କୋଶ୍ଚିନ୍ କରିବା ହେଲା, ମୋତେ ଲାଗୁଛି ହଁ 22 ନମ୍ବର କୋଶ୍ଚିନ୍ କରିବା। 22 ନମ୍ବର କୋଶ୍ଚିନ୍ ଦେଇଛି, ২০১৪ ମସିହାରେ ଗୋଟେ କୋଶ୍ଚିନ୍ ବତାଲା, ସେଇଟା ପତାଲା ହେଉଛି 2014 ମସିହାରେ ଦେଇଥିଲା, 5x+5y -7 ଇକ୍ୱାଲ ଟୁ 0, ଆଉ ଗୋଟେ ଦେଇଥିଲା kx+2y -3 ଇକ୍ୱାଲ ଟୁ 0 ଦେଇଛି। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ, ଏଇଟା ପିଲେ 2014 ମସିହାରେ ପଡ଼ିଥିଲା ହେଲା, ସପ୍ଲିମେଣ୍ଟାରୀ ପରୀକ୍ଷାରେ ପଡ଼ିଥିଲା ଏଇ କୋଶ୍ଚିନ୍ଟା ହେଲା। ବାବୁ ଏତେ ପିମ୍ପୁଡ଼ି କ'ଣ ଚାଲେ, 5x+5y ଇକ୍ୱାଲ -7 ଇକ୍ୱାଲ ଟୁ 0, ତାପରେ ଦେଇଛି kx+2y -3 ଇକ୍ୱାଲ ଟୁ 0, ଅସଙ୍ଗତ ହେଲେ ମାନେ ସମୀକରଣ ଦ୍ୱୟର ସମାଧାନ ବା ଅସଙ୍ଗତ ହେଲେ ସେଠି ଦେଇଛି k ର ମାନ କେତେ। କେର ମାନ ପିଲେ କେତେ ଆସିବ, ସମସ୍ତ ଆନ୍ସର ଟିକେ ଦିଅ, ମୁଁ ତା ଭିତରେ ଆଉ ଭଲ ଭଲ କୋଶ୍ଚିନ୍ ଗୁଡ଼ା ଖୋଜେ। ହଁ ସାର୍ ମୁଁ ଚୁପ୍ ରହିବି ନାହିଁ, ତାହେଲେ ପିଲେ କେ ର ମାନ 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 କେତେ ଆସିବ ପିଲେ ଏଠି, ନା 5b/k 5b/2, ତାହେଲେ କେ 5 5 କେ ର ମାନ କେତେ ଆସିଲା, 2 ଆସିଲା। ତାପରେ ପିଲେ ଗୋଟେ କୋଶ୍ଚିନ୍ ଦେଇଛି ହେଲା, ଏଇଟା ଲାଗୁଛି ପିଲାମାନେ ଆନ୍ସର୍ ଠିକ୍ ଦେବେ, ଦେଇଛି x+y ଇକ୍ୱାଲ ଟୁ 0, x-y ଇକ୍ୱାଲ ଟୁ 0 ହେଲା, ଦେଇଛି ସମୀକରଣ ଦ୍ୱୟର ଗ୍ରାଫ ହେ ହେଲା, କ'ଣ ଦେଇଛି ପିଲେ, ଯଦି ଗ୍ରାଫ ହେ ପରସ୍ପରକୁ ଛେଦ କରେ, ପରସ୍ପରକୁ ଡ୍ୟାସ ବିନ୍ଦୁରେ ଛେଦ କରିବ, ଡ୍ୟାସ ବିନ୍ଦୁରେ ଛେଦ କରିବ ପିଲେ, ଏଇଟା ଆନ୍ସର୍ ଦେବାକୁ ଚେଷ୍ଟା କର। ସମୀକରଣ ବା ସମୀକରଣ ଗ୍ରାଫ ଦ୍ୱୟ ପରସ୍ପରକୁ ଡ୍ୟାସ ବିନ୍ଦୁରେ ଛେଦ କରିବ, ତାପରେ ଗୋଟେ 24 ନମ୍ବରଟା ଭଲ କୋଶ୍ଚିନ୍ ଅଛି, 00 ଗଦାଧର ସରିତା ମାତୃ ଉପରେ କି ପଢ଼େଇଲେ ଦେଖେ, ଓମ କାର୍ତ୍ତିକ ବହୁତ ବଢ଼ିଆ ଅଛ, ଅନିଲ କୁମାର ସନତଳକୁ ଆନ୍ସର ଦେଲା, ଖାଲି ଗପୁଛି, ତା ସହିତ ଆହୁରି କେତେ ପିଲା ଗପୁଛନ୍ତି, ଅଭିଜିତ ୱାନ ଆନ୍ସର ହେବନି ହେଲା, ସୌମ୍ୟରଞ୍ଜନ ୧-1 ହେବନି, ତାହେଲେ ପିଲେ ଏଇଟା ଆନ୍ସର କେତେ ଆସିବ, 00। କେମିତି ପିଲେ 00 ଆସିବ, ନା ତମେ ଦେଖିବ ଯଦି ଡାହାଣ ସେଇଟିରେ C1 C2 ଯଦି 00 ଆସିଲା, ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟ କେତେ ଆସିବ, ନା 00 ଆସିବ, ଏଇଟା ଗୋଟେ ଆମର ଫର୍ମୁଲା ଅଛି ପିଲେ, ଯଦି C1 ଆଉ C2 0 ଆସିଲା, ତାହେଲେ ଆମର ଯେଉଁ ଏକ୍ସ ଆଉ ୱାଇର ମୂଲ୍ୟ କେତେ କେତେ ଆସିବ, 00 ଆସିବ ହେଲା। ତାପରେ ପିଲେ 24 ନମ୍ବର କୋଶ୍ଚିନ୍, 24 ନମ୍ବର କୋଶ୍ଚିନ୍ ଦେଇଛି y² ଦେଇଛି କେତେ, 7, କେତେ ଦେଇଛି ବୋଲେ 7, ଆଉ କ'ଣ ଦେଇଛି, ଦେଇଛି x+y ଦେଇଛି କେତେ, ନା ଦେଇଛି 7, ପଚାରିଛି ସମୀକରଣର ସମାଧାନ, ସମାଧାନ କେତେ ହେବ ହେଲା ପିଲେ, କ'ଣ ଦେଇଛି କୋଶ୍ଚିନ୍, x²-y² 7 ଦେଇଛି ଇକ୍ୱାଲ ଟୁ 7, x+y ଇକ୍ୱାଲ ଟୁ 7, ସମୀକରଣ ସମାଧାନ। ସାର୍ କ୍ଲିଅର ଆସୁନି, ହଁ ଟିକେ ଲାଇଟ୍ ଟିକେ କମିଗଲେଇ ହେଲା।